ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଶୁଭ ଶନିବାର। ଯେହେତୁ ଆଜି ଶନିବାର ଥିଲା, ମୁଁ ଏବେ ପାଖାପାଖି 4:30 5ଟା ବାଜିଛି। ମୁଁ ଉଠି ପଡ଼ି ଗାଧେଇ ଗୁଧାଇକି ମୋ ନିଜ ନିତ୍ୟକର୍ମ ସାରି ପଳେଇ ଆସିଛି ଏବେ ଠାକୁର ପାଖକୁ ଠାକୁର ପୂଜା କରିବା ପାଇଁ। ପ୍ରଥମେ ଯେଉଁ ବାସି ଫୁଲ ସବୁ ଥିଲା ଠାକୁର ପାଖରୁ କାଢ଼ି ଦେଇଛି। ତାପରେ ମୁଁ ଏଠି ଫୁଲ ଡଲା ନେଇ ଆସିଛି, ଝୁଣା କିଛି ସଜେଇକି ରଖିଦେଇଛି, ନଡ଼ିଆ କତା, ପାଣି, ଠାକୁର ବାସନ ସବୁ ଧୋଇ ଧୁଆକି ପଳେଇ ଆସିଛି। ତାପରେ କିଛି ପାଣି ନେଇକି ଏଥିରେ ଗଙ୍ଗା ପାଣି ମିଶାଇ ଦେଇଛି, ଟିକେ ଗଙ୍ଗା ପାଣି ମିଶାଇ ଦେଲି। ତାପରେ ହଳଦୀ ଟିକେ ପକାଇଛି ଠାକୁରଙ୍କୁ ଗଧେଇବା ପାଇଁ। ଯେହେତୁ ଆଜି ଶନିବାର, ତ ମଙ୍ଗଳା ମାଆଙ୍କୁ ମୁଁ ହଳଦୀ ପାଣିରେ ଆଉ ଗଙ୍ଗା ପାଣି ଦେଇକି ଗଧେଇବି। ଆଉ ମୁଁ ଏବେ ସବୁ ଠାକୁରଙ୍କୁ ସଫା କରିଦେଇଛି ଗଧେଇ ଗୁଧାଇକି। ତାପରେ ଏବେ ଚନ୍ଦନ ସିନ୍ଦୁର ଦେବି। ଜୟ ତୁ ମଙ୍ଗଳା ମାଲ, ଜୟ ହର ଚଣ୍ଡୀ, ତତେ ସୁମରିଲେ ଅପର୍ଣ୍ଣା ପାର୍ବତୀ। ଭ୍ରମଣ ଯେ କରୁମାଲ ଅର୍ଦ୍ଧ ନିଶା ରାତ୍ରି, ପୟରେ ଅଳତା ଭାଲେ ସିନ୍ଦୁର ରଚି। ଭାଇ ସକାଶେ ଆଜି ଶୁଭ ମନସେ, ମଙ୍ଗଳ ମୋ ଭାଇକୁ ଭଲରେ ରଖ, ମଙ୍ଗଳ ମୋ ଭାଇକୁ ଭଲରେ ରଖ। ତୁ ଖୁଦୁରୁକୁଣୀ ମୁଁ। ଆଉ ଏଇଠି ମୁଁ ସବୁ ଠାକୁରଙ୍କୁ ଫୁଲ ଦେଇନି, ଚନ୍ଦନ ସିନ୍ଦୁର ଦେଇକି ସଜେଇ ଦେଇଛି। ଏବେ ମୁଁ ଫୁଲ ଦେବି। ଏଇଟା ହେଉଛି ସ୍ଥଳ ପଦ୍ମ। ଯେହେତୁ ମୁଁ କାଲି ଦ୍ୱିପହରଠୁ ତୋଳି ଆଣିଥିଲି ଏ କଢ଼ଟାକୁ, ତ ସେଥିପାଇଁ ସେ ସମ୍ପୂର୍ଣ୍ଣ ଫୁଟି ପାରିନାହିଁ। ତାପରେ ଏଠି କିଛି ମନ୍ଦାର ଫୁଲ ନେଇଛି, ଧଳା ମନ୍ଦାର। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ମନ୍ଦାର, ମାନେ ଉପରେ ତଳେ ଗୋଟେ ଥାକ ଅଛି, ପୁଣି ଉପରେ ଆଉ ଗୋଟେ ଥାକ। ତାପରେ ଏଇଟା ଗୋଟେ ପିଙ୍କ କଲର୍ର, ଏଇଟା କ'ଣ ଫୁଲ ମୁଁ ଜାଣିନି, ଯାହା ବି ହଉ ସେ ମନ୍ଦାର ଟାଇପ୍ର ଫୁଲଟା। ତାପରେ କିଛି ଧଳା ମନ୍ଦାର ଅଛି ପୁଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଠାକୁରଙ୍କୁ ସଜାଉଛି ଫୁଲ ଦେଇକି। ମାଲ ମାଲ ତ ଶେଷ ସେଜ ହୋ ମୋ ପଣତ କାନି। ଆଉ ଏବେ ମୁଁ ସବୁ ଠାକୁରଙ୍କୁ ଫୁଲ ଦେଇକି ସଜେଇ ଦେଇଛି। ଯେହେତୁ ସ୍ଥଳ ପଦ୍ମ ଗୋଟେ ଟିକେ ବଡ଼ ଫୁଟିଯିବ ଦିନ ହେଲେ, ତ ସେଥିପାଇଁ ଆଉ ଠାକୁର ମୁଣ୍ଡରେ ଦେଲିନି, କାହିଁ ପଡ଼ିଯିବ ନା। ମାଲ ମାଲ ତ ଶେଷ ସେଜ